ଯେମିତି ଦେଖୁଛନ୍ତି ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ ଆଉ ଗୋଟେ ଫ୍ୟାସନ୍ ଇନ୍ଫ୍ଲୁଏନ୍ସ ଫ୍ୟାସନ୍ ଆଉ ଲାଇଫ୍ ଷ୍ଟାଇଲ୍ ଇନ୍ଫ୍ଲୁଏନ୍ସର ଆମେ ଯେତେବେଳେ ଗୋଟେ ମେକଅପ୍ର ଭିଡ଼ିଓ ପୋଷ୍ଟ କରୁ ସେତେବେଳେ ଏମିତି ନାହିଁ କି ବହୁତ ସାରା ଭଲ କମେଣ୍ଟ ଆସେ, ବହୁତ ସାରା ଖରାପ କମେଣ୍ଟ ମଧ୍ୟ ଆସେ, କାରଣ ଆମର ବହୁତ ସାରା ରିଲ୍ର ରିଚ୍ ଯାଏ, ମୋର 2ଟା ରିଲ୍ ଭାଇରାଲ୍ ବି ହେଇଛି। ତ ଆମେ ସବୁବେଳେ ପଜିଟିଭ୍ଲି ହିଁ ନେବା କଥା। ମୁଁ ତ ନେଗେଟିଭ୍ କମେଣ୍ଟ ଯେଉଁମାନେ ଦେଉଛନ୍ତି କି ଆରେ ଦେଖ ସେଇଟା ସିମେଣ୍ଟ ଲାଗିଥିବ, କି ତା'ର କିଏ ଶତ୍ରୁ ଥିବ, କି ମୋର କିଏ ଶତ୍ରୁ ଥିବ, କି ମୋର କମ୍ପିଟିଟର୍ ଥିବ ତଳେ କିଛି ଲେଖିଦେବେ, ତ ଆରାମସେ ମୁଁ ତାକୁ ଡିଲିଟ୍ ମଧ୍ୟ କରେନି। ଯଦି 50ଟା ଭଲ କମେଣ୍ଟ ରହୁଛି ଆମର ମନରେ, ସେତିକି ଆମର ସେତିକି ରହିବା କଥା କି ଆମେ ଗୋଟେ 2ଟା 4ଟା ନେଗେଟିଭ୍ କମେଣ୍ଟକୁ ବି ସେତିକି ଭଲରେ ଗ୍ରହଣ କରିବା କଥା। ହେଇପାରେ ସେ ମେକଅପ୍ କାହାକୁ ଭଲ ଲାଗି ନପାରେ। ତ ଯେମିତି ଆପଣ କହିଲେ, ଯେମିତି ୟୁଟ୍ୟୁବ୍ରେ ଜଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ତାକୁ ସେମାନେ ଅସୁବିଧା କରିଛନ୍ତି, ମୋ ହିସାବରେ ପ୍ଲିଜ୍ ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଇନଷ୍ଟାଗ୍ରାମ୍ରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ରିଲ୍ ପୋଷ୍ଟ କରୁଛନ୍ତି, ଏଇସବୁ ନେଗେଟିଭ୍ କମେଣ୍ଟକୁ ନେଇକି ଜମା ବି ନେଗେଟିଭ୍ ହୁଅନ୍ତୁନି, ତାକୁ ପଜିଟିଭ୍ଲି ନେଇକିନା ନେକ୍ସଟ କ'ଣ କରିପାରିବେ, ନେକ୍ସଟ ଆପଣ କେମିତି ଆପଣଙ୍କ ଭଲ କରିପାରିବେ, ତାକୁ ପଜିଟିଭ୍ଲି ଗ୍ରହଣ କରନ୍ତୁ। ଆଉ ସେଇଥିରେ ଆପଣଙ୍କ ଫଲୋଅର୍କୁ ଆପଣ ଥ୍ରେଟ୍ କରିବେ, ତାଙ୍କୁ ଓଲଟା ଗାଳି ଗୁଲଜ କରିବେ, ସେଇଟା ବିଲକୁଲ ବି ଭଲ ନୁହେଁ। ସେଇଟା ବହୁତ ହି ନିନ୍ଦନୀୟ ମୋ ହିସାବରେ। ହଁ, ବହୁତ ଥର ହେଇଛି, ବହୁତ ଥର ମୋ ମେକଅପ୍ ତଳେ ବିଭିନ୍ନ ପ୍ରକାର କମେଣ୍ଟ ଲେଖା ହୁଏ କି ଆରେ ଦେଖ ଏଇଟା ତ ମାନେ ବାହାଘର ହେଇଗଲା, ହଜବେଣ୍ଡ ଛାଡ଼ିକି ପଳେଇବ, ଆପଣ ପୁରା ଟ୍ରାନ୍ସଫର୍ମ କରିଦେଉଛନ୍ତି, ଏମିତି କେମିତି ଏଇଟା ଧୋକା ହେଇଗଲା, କି ସେମିତି କିଛି ଧୋକା ନଥାଏ। ମୁଁ ଆକୁ ପଜିଟିଭ୍ଲି ନିଏ। ମୁଁ ଏହା ଭାବେ ଯଦି ହଁ ମେକଅପ୍ରେ ଯଦି ଜଣେ ଟିକିଏ ସୁନ୍ଦର ଦେଖାହେଉଛି, ଟିକିଏ ଭଲ ଦେଖାହେଉଛି, ଏଥିରେ ଧୋକା କିଛି ନାହିଁ, ମୁଁ ତାକୁ ପଜିଟିଭ୍ ହିସାବରେ ନିଏ। କିଏ ନେଗେଟିଭ୍ ହିସାବରେ ନିଅନ୍ତି, କମେଣ୍ଟକୁ ଡିଲିଟ୍ କରିଦିଅନ୍ତି କି ଆମ ପାଖେ ଅପସନ୍ ଅଛି। ଯଦି ଆପଣ ଜମା ବି ନେଗେଟିଭ୍ କମେଣ୍ଟକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଆପଣଙ୍କ କମେଣ୍ଟ ଅପସନ୍ ଅଫ୍ କରିଦିଅନ୍ତୁ, ନାହିଁ ସେଇଟା ଆପଣ କରିବେନି। ଆପଣଙ୍କୁ କଣ୍ଟ୍ରୋଭର୍ସି ବି ଦରକାର କି ହଁ ନେଗେଟିଭ୍ କମେଣ୍ଟ ରଖିବେ, ତା ହିସାବରେ ତା ତଳେ ଆଉ 15ଟା ନେଗେଟିଭ୍ ସେଇ କମେଣ୍ଟକୁ କରିବେ, ତାପରେ ଆପଣଙ୍କୁ 5 ଜଣ ସପୋର୍ଟ କରିବେ, ତାପରେ ଆପଣ ଏଇଟା ସେମାନେ ଯେଉଁଟା ଏସବୁ କରୁଛନ୍ତି ସେଇଟା ଗୋଟେ ପବ୍ଲିସିଟି ଷ୍ଟଣ୍ଟ ବୋଲି ମୁଁ କହିବି। ଆପଣଙ୍କୁ ଯଦି ନେଗେଟିଭ୍ କମେଣ୍ଟ ଦରକାର ନାହିଁ, ଆପଣ କମେଣ୍ଟ ସେକ୍ସନ୍ ଅଫ୍ କରିକି ବି ରଖିପାରିବେ। ତ ମୁଁ ଏଗୁଡ଼ାକରେ ବିଲକୁଲ ଆଫେକ୍ଟେଡ଼୍ ହୁଏନି, ବିକଜ୍ ମୁଁ ଜାଣିଛି ମୁଁ ଯେଉଁ କାମଟା କରୁଛି ବହୁତ ଭଲରେ କରୁଛି, ମୋ ବ୍ରାଇଡ଼୍ ଖୁସି, ତା ଫ୍ୟାମିଲି ଖୁସି, ତା'ଠୁ ମୋତେ ଆଉ 4ଟା ବ୍ରାଇଡ଼୍ ମିଳୁଛନ୍ତି, ତ 5ଟା ଲୋକ କ'ଣ କହୁଛନ୍ତି ମୋତେ କିଛି ଫରକ ପଡ଼େନି। ବହୁତ ଥର ମୋତେ କରାଯାଏ ବହୁତ କମେଣ୍ଟ କି ଏମିତି ଆପଣ ଏଇ ଇଭେଣ୍ଟରେ, ମୁଁ ବହୁତ ସାରା ଇଭେଣ୍ଟରେ ଆଜି ଜୁରି ଏବଂ ବିଭିନ୍ନ ସାରା ଇଭେଣ୍ଟରେ ଯାଏ, ଆପଣ ଖାଲି ଶାଢ଼ୀ କାହିଁ ପିନ୍ଧୁନାହାନ୍ତି, ସେଇଟା ମଧ୍ୟ ଆପଣ କରିପାରିବେ। ବଟ୍ ମୁଁ ସବୁବେଳେ କହେ ହ୍ୟାଣ୍ଡଲୁମ୍, ଯେହେତୁ ମୋର ଗୋଟେ ବୁଟିକ୍ ମଧ୍ୟ ଅଛି, ମୁଁ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରେ, କିନ୍ତୁ ହ୍ୟାଣ୍ଡଲୁମ୍ ମାନେ ଖାଲି ଶାଢ଼ୀ ନୁହେଁ। ମୁଁ ସବୁବେଳେ ଭାବେ ହ୍ୟାଣ୍ଡଲୁମ୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିପାରିବା। ତ ମୋର ନିଜର ଗୋଟେ ପର୍ସନାଲିଟି ଅଛି, ଲୋକଙ୍କ କଥା ଅନୁସାରେ ମୁଁ ଚାଲେନି, ମୋତେ ଯେଉଁଟା ଠିକ୍ ଲାଗେ, ଯେଉଁଟା ଭଲ ମାନିବ କି ମୁଁ ମୋର ହ୍ୟାଣ୍ଡଲୁମ୍କୁ ନେଇକି କେମିତି ମୋ ମାନେ ନାଁ କରିପାରିବି, ମୁଁ ସେଇ ବିଷୟରେ ଭାବେ ଆଉ ସେଇ ଅନୁସାରେ କାମ କରେ। ଗୋଟିଏ ମେସେଜ ଦେବାକୁ ଚାହିଁବି କି ଆପଣ ସର୍ଟ ଟର୍ମ ଗୋଲ୍ରେ ବିଲିଭ୍ କରନ୍ତୁନି, ଆପଣ ଚେଷ୍ଟା କରନ୍ତୁ। ଯଦି ସତରେ ଆପଣଙ୍କ ପାଖରେ ଏମିତି କିଛି ଜିନିଷ ଅଛି ଯେଉଁଟାକି ଲୋକଙ୍କୁ ଦେଖେଇକିନା ଆପଣ ତାଙ୍କୁ ସେମାନେ ସେଇଟା ଦେଖି କିଛି ଉପକୃତ ହୋଇପାରିବେ, ତେବେ ହିଁ ଆପଣ ଇନଫ୍ଲୁଏନ୍ସର ବନନ୍ତୁ। କି ନାଇଁ ଫ୍ରି ପ୍ରଡକ୍ଟ ମିଳୁଛି, କି ମୋତେ  5ଟା ଜାଗାରୁ ଇନ୍ଭିଟେସନ୍ ମିଳୁଛି, ଦିସ୍ ଆର୍ ସର୍ଟ ଟର୍ମ। ଯଦି ଆପଣଙ୍କ ପାଖରେ ନଲେଜ୍ ନାହିଁ, ଆପଣ କେବଳ ଏଇସବୁ କରିକି କେତେ ଦିନ ଆଗକୁ ବଢ଼ିବେ? ଆପଣ ଟ୍ରାଏ କରନ୍ତୁ, ଯଦି ହଁ ଆପଣଙ୍କ ପାଖରେ କିଛି ଅଛି ପ୍ରଡକ୍ଟ ନଲେଜ୍ ଆପଣ ଦେଇପାରିବେ, କି ବହୁତ ସାରା ଜିନିଷ ଅଛି, ଖାଲି ପ୍ରଡକ୍ଟ ନଲେଜ୍ ନାହିଁ, ଯେହେତୁ ମୁଁ ମେକଅପ୍ ଇନ୍ଫ୍ଲୁଏନ୍ସର ତ ମୁଁ ସେଇ ବିଷୟରେ କହୁଛି, ଲାଇଫ୍ ଷ୍ଟାଇଲ୍ ଇନ୍ଫ୍ଲୁଏନ୍ସର ସେଇ ବିଷୟରେ କହୁଛି। ଆପଣ ଚେଷ୍ଟା କରନ୍ତୁ ଲୋକଙ୍କୁ କିଛି ପଜିଟିଭ୍ ମେସେଜ୍ ଦେବେ, ସୋ ଦ୍ୟାଟ୍ ଆମ ସୋସାଇଟି ସେଥିରେ ଡେଭଲପ୍ ହେବ, ଓ ଆପଣ ସୋସାଇଟି ଯେତେବେଳେ ଗ୍ରୋ କରିବ ଆପଣ ବି ଗ୍ରୋ କରିପାରିବେ।